ଅନ୍ନପ୍ରସାଦ ପାଇଁ ଗେଟ୍ ନମ୍ବର 1 ଠାରୁ ଗେଟ୍ ନମ୍ବର 9 ପର୍ଯ୍ୟନ୍ତ ଯେଉଁମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ଯିଏ ଯୋଉ ଗେଟ୍ରେ ଅଛନ୍ତି ସମସ୍ତେ ଆସି ନିଜ ନିଜ ଗେଟ୍ରେ ଉପସ୍ଥିତ ହୁଅନ୍ତୁ। ଆଉ କିଛି ସମୟ ପରେ ଅନ୍ନପ୍ରସାଦ ବିଶେଷ କରି ମୁଖିଆ ଆପଣଙ୍କ ଟିମେଟ୍କୁ ନେଇ ପ୍ରସ୍ତୁତ ରୁହନ୍ତୁ। 6 ନମ୍ବର ଗେଟ୍ର ମୁଖିଆ ଯଥାଶୀଘ୍ର ଆସି ନିଜ ଗେଟ୍ରେ ଉପସ୍ଥିତ ରୁହନ୍ତୁ। ନନ୍ଦକିଶୋର କୁଟିଆ, ପବିତ୍ର ପ୍ରଧାନ, ନିତୁ ପ୍ରଧାନ, ନାରାୟଣ ପ୍ରଧାନ, ଶେଖର ପ୍ରଧାନ, ଅମିତ ବେହେରା, ପ୍ରଭାକର ସାହୁ, ସନ୍ଧ୍ୟା ପ୍ରଧାନ, ଏକନାଥ ସାହାଲ, ଅଭି ପ୍ରଧାନ, ତୁମୁ ମିଶ୍ର, ପ୍ରଧାନ ଗୌଡ଼, ଦିଲ୍ଲୀପ ପାହାଲ, ନରେଶ ଗୌଡ଼, ସୁମେଶ ମଣ୍ଡଳ, ଧର୍ମେନ୍ଦ୍ର ମଣ୍ଡଳ ଏବଂ ରାକେଶ ପ୍ରଧାନ ଆପଣ ଆପଣଙ୍କର ଗେଟ୍ ନମ୍ବର 6ରେ ଯଥାଶୀଘ୍ର ଉପସ୍ଥିତ ରୁହନ୍ତୁ ଏବଂ ନନ୍ଦକିଶୋର କୁଟିଆ ଆପଣଙ୍କୁ ଅନୁରୋଧ ଆପଣଙ୍କ ଟିମ୍କୁ ଶୀଘ୍ର ପ୍ରସ୍ତୁତ ରଖନ୍ତୁ। ଜୟ ମା ବୀରଭଦ୍ରଣୀ।
যথার্থ